ଗଞ୍ଜାମ ଜିଲ୍ଲା ଶେରଗଡ଼ ଗାଁର ବିଜୁ ପଟ୍ଟନାୟକ ସ୍କୁଲ ଖେଳପଡ଼ିଆଠାରେ ଦି ରେଜିଂ ଷ୍ଟାର ଏକାଡେମୀର ସମ୍ବଲପୁରୀ ଫ୍ଲକ୍ ଉତ୍ସବ ଫ୍ୟାସନ ଶୋ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶେରଗଡ଼ ବ୍ଲକ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଆଙ୍କର ଶ୍ରୀଯୁକ୍ତ କାହ୍ନୁ, ବିଶିଷ୍ଟ ସମାଜସେବୀ ବୃନ୍ଦ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ, ବିଜୁ ପଟ୍ଟନାୟକ ସ୍କୁଲର ପ୍ରିନ୍ସିପାଲ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ସେମାନଙ୍କୁ ମଞ୍ଚ ଉପରେ ଉପଢୌକନ ସହ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରି ସୋଲୋ ଡ୍ୟାନ୍ସ ଗ୍ରୁପ୍ ଆଦି ପରଫର୍ମାନ୍ସ କରିଥିଲେ। ସମ୍ମାନିତ ଅତିଥି ଭାବେ ଆନା କମିଟିର ବଳରାମ ଆନା ଏବଂ ତାଙ୍କର ଗ୍ରୁପ୍ ଟିମ୍ ଯୋଗଦେଇ ଦର୍ଶକମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ପରିଶେଷରେ ଏକାଡେମୀର ଉପଦେଷ୍ଟା ସସ୍ମିତା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଳରାମ ଆନା ନାଁରେ ସମସ୍ତେ ଜାଣିଛନ୍ତି, ଯୋଡ଼େକି ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ରେ, ୟୁଟ୍ୟୁବ୍ରେ କମେଡ଼ି କରେ। ଆଉ ମୁଁ ଏଇଠି ସ୍ପେଶାଲି ଦିଦିଙ୍କୁ ବି ଧନ୍ୟବାଦ ଦେବି, ଆଉ ରେସିଂ ଷ୍ଟାର ଏକାଡେମୀ ତାଙ୍କୁ ମୋତେ ଇନଭାଇଟ୍ କରିଛନ୍ତି। ଆଉ ଆମ ଟିମ୍ ପୁରା ଆମେ ଆସିଛୁ, ଆଉ ଆମେ ଆଜି ବହୁତ କିଛି ଆମେ କରିବୁ, ଆମେ ବହୁତ ଆମେ ହସେଇବେ, ନିଶ୍ଚୟ ହସେଇବେ, ଆମେ କିଛି ବହୁତ ଆହୁରି କିଛି କରିବୁ। ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଦେବି, ଆମକୁ ନିମନ୍ତ୍ରଣ କରିଛନ୍ତି, ସୁଯୋଗ ଦେଇଛନ୍ତି ଆମକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, ପୁରା ଏକାଡେମୀ ଆମ ତରଫରୁ, ପୁରା ଆମ ଟିମ୍ ତରଫରୁ ଥ୍ୟାଙ୍କ ୟୁ ସମସ୍ତଙ୍କୁ। ହେଲେ ଆପଣ ଆଗରୁ କୋଉ କୋଉ ଜାଗାରେ ପ୍ରୋଗ୍ରାମ ଏଭଳି କରିଛନ୍ତି? ବରହମପୁରରେ ପ୍ରାୟ ପ୍ରୋଗ୍ରାମରେ କରିଛି, ଆସ୍କା ଆମର ବାଲୁଗାଁ, ଆଉ ଛତରପୁର, ବହୁତ ଜାଗାରେ ଷ୍ଟେଜ ସୋ ଆମର ବହୁତ ପ୍ରୋଗ୍ରାମ ହେଇଛି ଆମର। ମୁଁ ଉଷାରାଣୀ ମହାପାତ୍ର, ବ୍ରହ୍ମପୁରରୁ ଆସିଛି, ଆଉ ଏଇ କଳା ସଂସ୍କୃତିକୁ ଭଲ ପାଏ, ଅନ୍ୟସା କଳା କେନ୍ଦ୍ର ମୋର, ତାର ମୁଁ ସମ୍ପାଦିକା ଅଛି। ନିଶ୍ଚିନ୍ତ ଭାବରେ, କାରଣ ଏବେ ତ ପାର୍ବଣର ସମୟ, ମାନେ ଗଣେଶ ଆସିଲେ ଆଉ ପାର୍ବଣ ଆରମ୍ଭ କଲେ, କିନ୍ତୁ ବହୁତ ଭଲ ଲାଗିଲା ଶେରଗଡ଼ରେ, ମାନେ ରାଇଜିଂ ଷ୍ଟାର ତରଫରୁ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ହଉଛି, ବିଶେଷ କରି ଏଠିକାର ଲୋକମାନେ ଏତେ ସୁନ୍ଦର କୋପରେସନ ଦଉଛନ୍ତି, ବହୁତ ଭଲ ଲାଗିଲା। ଆମେ ଯେତେ ସଂସ୍କୃତିକୁ ଉଜ୍ଜୀବିତ କରିବା, ସଂସ୍କୃତି ସେତେ ଉଜ୍ଜୀବିତ ହବ, ଏଇଟା ତ ସମସ୍ତଙ୍କର ସହଯୋଗ, ଆଉ ବହୁତ ଭଲ ଲାଗିଲା। ନମସ୍କାର, ମୋ ନାଁ ସସ୍ମିତା ରାଣୀ ସାହୁ, ମୁଁ ରାଜନୀତି ଏକାଡେମୀର ଫାଉଣ୍ଡର। ବର୍ତ୍ତମାନ ଆଜି ଏଠିକାର ପ୍ରୋଗ୍ରାମ ଆୟୋଜନ ଆପଣ କରିଛନ୍ତି, ଆଜି ପ୍ରୋଗ୍ରାମ କରିବାର ମେନ୍ ଉଦ୍ଦେଶ୍ୟ ମୋର ହେଲା କି ସମ୍ବଲପୁରୀ ଲେଖକକୁ ନେଇକିରି, ସମ୍ବଲପୁରୀ ଆମର ବହୁତ ଚାହିଦା ଅଛି, ଯେମିତିକି ତାକୁ ଆମେ ନେଇକିରି କେମିତି ବିଭିନ୍ନ ଦେଶ ବିଦେଶରେ ପହଞ୍ଚେଇ ପାରିବା, ସେଇଟା ହେଉଛି ମୋର ପ୍ରଥମ ପ୍ରୟାସ, ଯେଉଁଟାକି ମୋର ଶ୍ରୀ ଫ୍ୟାସନ ନାମରେ ଆଜି ଗ୍ରାଣ୍ଡ ଓପନିଂ ରହିଛି, ତାକୁ ମୁଁ ବହୁତ ଟ୍ରାଏ କରିଛି, ମାନେ ବିଭିନ୍ନ ଢାଞ୍ଚାରେ ପରିବେଷଣ କରିବା ପାଇଁ, ଯେଉଁଟାକି ଆମର ପ୍ରୋଗ୍ରାମର ମୂଳ ଲକ୍ଷ୍ୟ, ଛୋଟ ଛୋଟ ପିଲାମାନେ ତା ସହିତ ବଡ଼ ପିଲାମାନେ ବି ଆସିକିରି ସେ ଆମର ଯେତିକି ପୋଷାକ ଏଠି ତିଆରି ସେମାନେ ତାକୁ ପରିଧାନ କରିବେ, ଆଉ ତା ସାଙ୍ଗରେ ଆମେ କିଛି ସମ୍ବଲପୁରୀ ନୃତ୍ୟ ବି ରଖିଛୁ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ ମିଡିଆ।